ଦିଟା ଭାଇ, ଗୋଟେ ଭଦ୍ରଲୋକ ବାହା ହେଇଛି ଆଉ ଗୋଟେ ଗାଁର ଭାଇ। ମା ବାପ ତ ନାହିଁ, ବାପାକୁ ମୁଁ ଦେଖିନି। ଦିଟା ହେଇଥିନି, ବାପା ମରିକି ବାପାକୁ ଦେଇନାହିଁ। ଠିକଣା ଖୋଜୁଛନ୍ତି ଅଲଡ଼ା ମଣିଷ, କିଏ ମାଲୋ ଧନଲୋକ ହିଁ ଡାକୁଛି ତ, ଆଉ କିଏ ତା ଘରକୁ ନେଇଯିବାକୁ ନିବେଦନ କରୁଛି। ଏବେ ଯିବାକୁ ଚାହୁଁଛନ୍ତି? ଯିବେ ଏବେ, ଗଲେ ସେଠି କଣ କରିବେ? ଘରେ କିଏ କିଏ ଅଛନ୍ତି? ଏସବୁ ଦୃଶ୍ୟ ଅନ୍ଧାରୁଆ ସ୍ଥିତ ଭିନ୍ନକ୍ଷମ ଭିକ୍ଷୁକ ଥଇଥାନ କେନ୍ଦ୍ର ଏକାମ୍ର ନିଳୟର, ଆଉ ଆପଣ ଦେଖୁଥିବା ମଣିଷ ସବୁ ହେଉଛନ୍ତି ଠିକଣା ହରାଇ ବସିଥିବା ନିଖୋଜ ମଣିଷ। ନିଜର ଆତ୍ମୀୟଙ୍କ ଅପେକ୍ଷାରେ ରହିଛନ୍ତି ଏମାନେ, କେବେ ତାଙ୍କ ପ୍ରତୀକ୍ଷାର ଅନ୍ତ ହେବ ତାହା କିଏ କହିବ। ପରିବାର ଲୋକ ତାଙ୍କୁ ଖୋଜୁଛନ୍ତି କି ନା ତାହା ବି ଅସ୍ପଷ୍ଟ, କିନ୍ତୁ ଏହି ନିରାଶ୍ରୟ ନିଖୋଜ ମଣିଷଙ୍କ ପାଇଁ ବର୍ତ୍ତମାନ ଠିକଣା ସାଜିଛି ଏକାମ୍ର ନିଳୟ, ଯେଉଁଠି ଏବେ 90ରୁ ଅଧିକ ନିଖୋଜ ମଣିଷ ରହିଛନ୍ତି। କିଏ ମାନସିକ ସ୍ଥିତି ହରାଇ ନିଜର ଅସ୍ତିତ୍ୱ ହରାଇଛି ତ, ଆଉ କିଏ ପରିଚୟ ହଜାଇ ନିଜ ପରିବାରର ସନ୍ଧାନରେ ଅଛନ୍ତି। ପୁଅ ଆସୁନି ମାନେ କ'ଣ ବାହା ହେଇଛି ତ, ଆଉ ଝିଅ ବର୍ତ୍ତମାନ ହେଲା, ନାତିରୀ ବର୍ତ୍ତମାନ ହେଲା, ବାବୁ ନାତିରୀ ବର୍ତ୍ତମାନ ହେଲା ହେଲା ଯେ ପୁଅ ଡାକିବା ତ ଲୁଗା ଖଣ୍ଡେ ଦେଲା ନ ଦେଉନି ପିନ୍ଧୁନି, ପୁଅ ଆସିଲାନି ଆଉ ଖାଇବା ପାଇଁ ହେ ଝିଅ ଦେଉଛନ୍ତି, ଆଉ ଗୋଟେ ମନୋଜ ବାବୁ ଅଛନ୍ତି, ଟିଙ୍କି ବାବୁ, ତିନି ଜଣ ଦେଉଛନ୍ତି ଖାଇବା ପାଇଁ। ପୁଅ ଖୋଜିନି ବୋଲେ ମା ପୁଅ ଖୋଜିଲେ କେମିତି ଯିବା? ପୁଅ ବାହା ହେଲାନି, ଘର ଗର୍ଜ ହେଇଗଲା, ପୁଅ ତା ବାତ ସେ ଅଛି। 15 ବର୍ଷରେ ବାପା ମା ଚାଲିଗଲେ, ମୋର ବାପା ମା ଚାଲିଗଲେ, ଗାଁରେ ଏଠି ଚାଷବାସ କାମ ମୁଁ ଛାଡ଼ିଦେଇ ଚାଲି ଆସିଲି ଆଉ। କେମିତି ଆସିଲେ? ମୁଁ ରାଜମହଲରେ ବସିଥିଲି, ମୁଁ ନେଇ ଆସିଲି। ନା ଏଇ ଯେଉଁ ଲକଡାଉନ ହେଇଗଲା, ଦୋକାନ ବନ୍ଦ ସବୁ ବନ୍ଦ ବନ୍ଦ ହେଇଗଲା, ସବୁ ଧମଧମ ହେଇଗଲା, ମୁଁ ସେଇ ବସିଥିଲି, ସେ ମୁଁ ନେଇ ଆସିଲି ଆଉ। ହଁ ଆଉ ସେ ତ ମୁଁ ଜାଣିନି ଅଛି ବୋଲି ପଚାରିଛି। ଘରକୁ ଯିବି ନା, ମୋର ଜାଗା ବାଡ଼ି ଭଲ ମନ୍ଦ ସବୁ ଅଛି। କେବଳ ଯେ ଏଠାରେ ନିଖୋଜ ମଣିଷ ଅଛନ୍ତି ତାହା ନୁହେଁ, ଏଠାରେ କିଛି ଠିକଣା ଥିବା ଅଲୋଡ଼ା ମଣିଷ ବି ଅଛନ୍ତି। ଦଶପଲ୍ଲାର ବୃଦ୍ଧ ମାନସ କୁମାର ବାପା ମାଆଙ୍କ ମୃତ୍ୟୁ ପରେ ଗାଁ ଛାଡ଼ି ଭୁବନେଶ୍ୱର ଆସିଥିଲେ, ଏଠାରେ ଫର୍ଣ୍ଣିଚର ମିସ୍ତ୍ରୀ ଭାବେ କାର୍ଯ୍ୟ କରୁଥିଲେ। ଲକଡାଉନରେ ରୋଜଗାର ମିଳିଲା ନାହିଁ, ଭିକ ମାଗିବାକୁ ବାଧ୍ୟ ହେଲେ, ତାଙ୍କୁ ଅଣାଯାଇ ଏଠାରେ ରଖାଯାଇଛି। ଏମିତି ସବୁ ଅନ୍ତେବାସୀଙ୍କ ନିଜସ୍ୱ କିଛି କାହାଣୀ ରହିଛି, ସେମାନଙ୍କୁ ଚିକିତ୍ସା କରାଯାଉଛି ଓ କାଉନ୍ସେଲିଂ ବି କରାଯାଉଛି। ଏମାନଙ୍କ ପରିବାର ସହ ଯୋଗାଯୋଗ କରିବାକୁ ଏମାନେ ଦେଉଥିବା ଠିକଣାକୁ ନିକଟସ୍ଥ ଥାନାକୁ ଦିଆଯାଉଛି, ଏମିତିକି କେନ୍ଦ୍ର ପକ୍ଷରୁ ମଧ୍ୟ ଠିକଣା ଠାବ ପାଇଁ ଉଦ୍ୟମ ହୁଏ, କିଛି ଠିକଣା ମିଳେ, ମାତ୍ର ବହୁ ଠିକଣା ଅଜଣା ହୋଇ ରହିଯାଏ। ଆମର ଏଠୁ 15-20 ଭିତରେ ଆମେ ଫ୍ୟାମିଲି ଆଇଡେଣ୍ଟିଫିକେସନ୍ କରିଛୁ। ଆମେ ଆକ୍ଚୁଆଲି ଆମେ ସେମାନଙ୍କର ବି ଠିକଣା ଖୋଜିବାକୁ ଚେଷ୍ଟା କରୁଛୁ, ମାନେ ସେମାନେ ସଠିକ୍ ଭାବରେ କହିପାରୁନାହାନ୍ତି, ଯେଉଁମାନେ ସଠିକ୍ ଭାବରେ କହୁଛନ୍ତି ତାଙ୍କୁ ଆମେ ଫ୍ୟାମିଲି ଆଇଡେଣ୍ଟିଫିକେସନ୍ କରୁଛୁ। ପୋଲିସ ଷ୍ଟେସନରେ କୁହନ୍ତି ବୁଝା ସୁଝା କରିବା ପାଇଁ? ନା ଆଜ୍ଞା ଆଜ୍ଞା ଆଜ୍ଞା, ଆମର ପୋଲିସଙ୍କ ସହିତ ବି ମାନେ ତାଙ୍କ କଣ୍ଟାକ୍ଟ ରଖି ପୋଲିସଙ୍କ ସହିତ କଣ୍ଟାକ୍ଟ କରୁଛୁ। ତାପରେ ଯାଇକି ଛାଡ଼ନ୍ତି? ଆଜ୍ଞା, ସେମାନଙ୍କର ବି କି ଆମେ ତାଙ୍କୁ ରେସ୍କ୍ୟୁ ଯେଉଁଠୁ କରୁଛୁ ଫାର୍ଷ୍ଟ ତାଙ୍କୁ ପଚାରୁ ସେମାନଙ୍କର କେଉଁଠି ଠିକଣା, ସେମାନେ ନିଜର ବି ଠିକଣା ସେମାନେ ଠିକ୍ସେ କହିପାରୁନାହାନ୍ତି, ତ ଏଇଟା ହିଁ ତାଙ୍କର ଫ୍ୟୁଚର୍ ବୋଲି ଆମେ ଭାବୁଛୁ। ଅଲୋଡ଼ା ମଣିଷଙ୍କ ଠିକଣା ସାଜିଛି ଏକାମ୍ର ନିଳୟ, କିଏ ଏଠାରେ ସବୁଦିନ ପାଇଁ ଅଜଣା ହୋଇ ରହିଯାଉଛି ତ, ଆଉ କିଏ ଭଲ ହୋଇ ନିଜ ପରିବାରକୁ ଯାଉଥିବାର ନଜର ଆସୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ଦୀପକ ସାହୁଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।